ଓହୋ ବଡରେ କିଏ ବର୍ଷାଟା ଆଇଲା ଲୁକା ଯା ଟେକିଦେଲି ଭଲ ହେଲା କେମିତି ଆତା ଯା ଦୌଡ଼ିଦେଲି ଘରୁ ନେଇ ରଖିଦେଇ ଆଉ ଯାଉଛି। ନାନୀ ନମସ୍କାର ହେ ତଳେ ଘରେ ଦେଖିଲୁ କିଏ ନଥିଲା ଆଉ ତମେ ଉପରେ ଅଛ ବୋଲି ଜାଣିଲୁ ତ ପଳେଇ ଆଇଲା ଉପରୁ ଆଉ ଏ ମୋ ପୁତୁରା ଆଇଲା ରେ ବାବା ଦେଇଥିଲେ ସେ ଅମାସିଆ ଯୋଗାଡ଼ ଧରି ଆଇବା ପାଇଁ। ଏଇଟା କିଏ ରେ ମୁଁ ଚିହ୍ନି ପାରୁନି ଆକୁ। ଏଇଟା ଆମର ରଞ୍ଜୁନାନର ପୁଅ ହେ ଭଣଜା ମୋର। ଓ ରଞ୍ଜୁର ପୁଅ ହଁ ନାତିଆ ଭଲ ଅଛୁ ରେ? ବୁଢାଇତା କି ଭକ୍ତି ନାତିଆ ଉଠେ ହଉ ବାପା ଚାଲ ଚାଲ ମୁଁ ରୋଷେଇ କରିଦେଇଛି ଖାଇ ଟିକେ ଯିବା ଚାଲ। ନାଇଁ ନାନୀ ଆମେ ଖାଉନୁ ଆମେ ସେ କାମ ଅଛି ଆଉ ଆମେ ଯାଉଛୁ ହେଲା ଆଉ ପିସ ଆଇଲେ କହିଦବୁ ଆମେ ଫୋନ ବୋଲି ହେଲା ନା ଆସୁଛୁ ଆମେ ଆଉ ଯାଇ ହେଲା। ଦେଖିଆ ମୋ ଭାଉଜ ମତେ କିସ ଦେଇଛି ପାଗଳା ଦେଇଛି ଆମ ଘରେ ହଉଛି ନାଇଁ ଯେ ହାତ ଚୋଡ଼ି ଦେଇଛି ଭାବୁଛି ସୁନା ଚୋଡ଼ି ଦେଇଛି ଯାହା ତ ଦେଇଛି ଆଉ କହିବା ନାହିଁ ଆଉ ମୋ ସଙ୍ଗାତକୁ ଫୋନ କରି କହୁଛି। ହଇଲୋ ସଙ୍ଗାତ ମୋ ଭାଇ ବାହା ହେଇନଥିଲା ଯେ ଚାଙ୍ଗୁଡି ଦବା ଦରକାର ଏବେ କିସ ଭାଉଜଟା ବାହା ହେଲା ଯେ ଚୁଡ଼ିଟି ଦେଇଛି। ପଇସା ରହିଲା ଦେଇନ ଏଇ ବାପା ଦେଇଥିଲେ ପିସ ନାନୀ ଦବା ପାଇଁ ନଚା ଦେଇକି କିସ କହିଲା ଆମ ଭାଇଟା ଆମ ଭାଉଜଟା ଯୋଗୁ ଆମ ଭାଇଟା ପୁରା କଞ୍ଜୁସ ହେଲା ଆମ ଭାଉଜଟା ପୁରା ଭଲ ନାହିଁ ନାନୀ ପଇସା ଭଲ ନେବ। ଓହୋ ଆଉ ପୁତୁରା କିଛି ଶୁଣୁ ତ ବାପା ଶୁଣିଲୁ ଯେ ନାନୀ ଆଉ ବୋଉ ବୋଲେ କହି ଆଉ ବୋଉ ଶୁଣିଲା ରଖିବ କହିଦୁ ଆଉ ସେ ବାପା ରଖିବ ପୁତୁରା